ଧରାପଡ଼ିଲେ ଦୁଇ ବିହାରୀ କୁଖ୍ୟାତ ଅପରାଧୀ। ବିହାରରୁ ଟେକି ଆଣିଲା ଓଡ଼ିଶା ପୋଲିସ। ଭୁବନେଶ୍ୱର ପାଟଣା, ଓଡ଼ିଶାରେ ଘଟିଥିବା ଏକ ଅପରାଧ ଘଟଣାରେ ସମ୍ପୃକ୍ତ ଥିବା 2 ଜଣ କୁଖ୍ୟାତ ଅପରାଧୀଙ୍କୁ ଓଡ଼ିଶା ପୋଲିସ ବିହାରରୁ ଗିରଫ କରି ଟେକି ଆଣିଛି। ଏହି ଅପରାଧୀ ଦ୍ୱୟ ଓଡ଼ିଶାରେ କୌଣସି ଏକ ବଡ଼ ଧରଣର ଅପରାଧ ଘଟାଇ ବିହାରକୁ ଫେରାର ହୋଇଯାଇଥିଲେ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଓଡ଼ିଶା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିହାରରେ ଚଢ଼ାଉ କରି ଏହି ଦୁଇ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି। ଅପରାଧୀମାନଙ୍କୁ ଗିରଫ ପରେ ସେମାନଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯାଇଛି। ଓଡ଼ିଶାରେ ସେମାନଙ୍କୁ କୋର୍ଟରେ ହାଜର କରାଯିବା ପରେ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ନିଆଯିବାର ସମ୍ଭାବନା ରହିଛି। ଏହି ଅପରାଧୀମାନେ ଅନେକ ଦିନ ହେବ ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇ ରହିଥିଲେ। ଅପରାଧୀମାନଙ୍କ ଗିରଫଦାରୀ ପରେ ସମ୍ପୃକ୍ତ ଅପରାଧ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ ବୋଲି ପୋଲିସ ଆଶା ରଖିଛି। ପୋଲିସର ଏହି ସଫଳତା ଅନ୍ତଃରାଜ୍ୟ ଅପରାଧୀମାନଙ୍କ ପାଇଁ ଏକ ଚେତାବନୀ ବୋଲି କୁହାଯାଉଛି। ତେବେ ଗିରଫ ଅପରାଧୀଙ୍କ ନାମ ଓ ସେମାନେ କରିଥିବା ଅପରାଧର ସବିଶେଷ ତଥ୍ୟ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ନାହିଁ। ଅଧିକ ଖବର ପାଇଁ ଅପେକ୍ଷା କରାଯାଇଛି।